ଆମେ ଏବେ ଚାଲିବା ଆରମ୍ଭ କଲୁ, ଶୂନ୍ୟାବେଶ ଦେଖିବାକୁ ଯାଉଛୁ। ଦେଖନ୍ତୁ ଟୋଟାଲ ଫ୍ୟାମିଲି ସମସ୍ତେ ଯାଉ ଆସୁଛନ୍ତି। ଆମେ ଏବେ ବଡ଼ଦାଣ୍ଡକୁ ଅଭିମୁଖେ ଚାଲିବା ଆରମ୍ଭ କଲୁ। ଫାଷ୍ଟ ପୁରୀ ଥାନା ସି ବିଚ୍ ଥାନା କୂଳରୁ ଅଟୋ ଆଣି ଛାଡ଼ିଦେଲା, ସେଠୁ ଆମେ ଚାଲିବା ଆରମ୍ଭ କଲୁ। ଚାଲନ୍ତୁ ଯିବା, ଜୟ ଜଗନ୍ନାଥ। ସମସ୍ତେ ଚାଲିଛନ୍ତି, ଦେଖାଯାଉ। ଆମେ ଏବେ ରିକ୍ସାରେ ବସିଲୁ, ଯାଉଛୁ ଚାରିକାଟି ଯାଏ। ଆଦୋ କୋଟି କୋଟି ଲୋକଙ୍କର ସମାଗମ, ଏଠି ଜଗନ୍ନାଥଙ୍କର ଭଜନ ଚାଲିଛି। ଶହ ଶହ ଜଗନ୍ନାଥ ପ୍ରେମୀ ସବୁ ପ୍ରେମୀ ଏନ୍ଜୟ କରୁଛନ୍ତି। ଦେଖନ୍ତୁ ଆଗକୁ ବି ଟାଇଡ଼ ହେଇଗଲାଣି। ଡ୍ୟାନ୍ସ ପରେ କରିବି କରୁଛନ୍ତି ଭିଡ଼ିଓ, ଏଠି କଲାବେଳେ କରିବି ତ ବନ୍ଦ କର। ଆଗରୁ ମୋର କାନ୍ଦିଛୁ, ପଛକୁ ଯାଇ ଭିଡ଼ିଓ କର। ଏଠି ମୁଁ ଆଗରେ ଆଗରେ କରିବି କାଟେ।
ଦୁ କାଖ Thank you.
ترجمة